पर्यंत मत लागुथला की आजिकाली भगवान बोधे सुंदरी छो गढ़िया बंद कर दी चंदी हेले आज तुमको देखला पर मत लागिला की अरे मत भूल भावुथली भगवान आज भी तंकर सुंदरी गढ़िया फैक्ट्री को कायम रखचंदी जे आपण कहउजंती बाय द वे सत्तर कोन मु इत्ते सुंदरी एक्चुअली तमे इत्ते सुंदर की मु तमार तारीफ न करी रहे परनी बाय द वे कहाँ फोन थिला अपन को स्त्री घर तमे भी ना अरे स्त्री रो कॉल ऐसे को हले कहाँ गुड़े स्त्री आई मीन कहाँ गुड़े बाहा पे पड़ियो ना माने अपन को रो कोनो 1% बाहा कर आई नी केमिति भाई थांता मते तो 1% गोटे सुंदरी झीटे मिल नाला मिलगला जो बाहर तो निश्चय है अर्जुन कौन मु तो आखिरा बंद करली माने तमरे यातना कोई था मुड़ी खुशी था दे मर सरप्राइज दी था दे मु अर्जुन तिलो नहीं तमे अर्जुन चला अरे मिच्छे तो नाटक करो ना उड़ा सामी टे खुशी लगी हो अच्छा कथा सुन ले सीना तुम्हें मु भी तुमको एक कथा केते थर बुझेबी जे तमे ओ छोटो पिला हे ना ए सब खेलो मानि बे ओ किछ दिन पर बंद कर देबो ओके ओके ठीक अछि ठीक अछि म पिला मान को मा आउ ट्यूशन करनु हला बुझियो सुनो तुम टिके जे ड्रेसिंग टेबल बग चललो तुम बडा काम अछि एक्चुअली म तुमबे ओटे गिफ्ट आनि छी तमर कौन है जी कहलो काली मीठा नहीं किया स्थिलो आज गिफ्ट नहीं किया स्थिलो कौन है जी तमर कहलो मते सिटी की चलो कौन भाई मोटे पसंद बता दो सिटी की चलो मैं कहीं भी तुमको ओ कौन तुम करो चाचा एड ठियो आगे बंद करो ओके। वाव, इटा तो बहुत सुंदर है जी। हाँ, मुझे जी सुंदर होगा। हेलो, इटा को खुशी रे। आज गोटे नुआ कंट्रैक्ट पाई जी। दैट टू कालियो पे के आउरी पड़ो। रियली? या। कंग्रेचुलेशंस। थैंक यू ए सब तमर ऑनेस्टी आउ हार्ड वर्क पाई ए किछि दिन हबो तमे बिजनेस रे एत्ते सिंसियरली काम करछो एत्ते परिश्रम करछो ए सब तारी फल ये तो किछि नो बस आगु को तमे खाली देखि जा आगु को याठु भी बड़ा बड़ा कॉन्ट्रैक्ट में अचीव करबे आओ तुम पई गिफ्ट
ଉପରେ ଗିଫ୍ଟ ଆଣିବି ନା ମନା କରୁଥିବ ବଟ୍ ମୁଁ ଦେଇ ଚାଲିବି ଏବେ ଗିଫ୍ଟରେ ପୋତି ପକେଇ ବୁଝିଲ ମାନେ ମୁଁ କ'ଣ ଭାବୁଥିଲି କି ଆଚ୍ଛା ଏ ଖୁସିରେ ଆମେ ଘରେ ଗୋଟେ ପାର୍ଟି ରଖିବା ମାନେ ସେଲିବ୍ରେସନ୍ କରିବା ଆମର ଯେତିକି ସବୁ ବିଜନେସ୍ କ୍ଲାଏଣ୍ଟ ଅଛନ୍ତି ସମସ୍ତଙ୍କୁ ଡାକିବା ଗୋଟେ ମଜା କରିବା ମସ୍ତି କରିବା ଏମିତିରେ ତୁ ବହୁତ ଦିନ ହେଲା ଆମ ଘରେ କିଛି ଫଙ୍କସନ୍ ହେଇନି କିଛି ସେଲିବ୍ରେସନ୍ ହେଇନି ସମସ୍ତେ ଖୁସି ହେଇଯାଆନ୍ତି ସମସ୍ତେ ଟିକେ ଚାର୍ଜ ଅପ୍ ହେଇଯାଆନ୍ତି କ'ଣ କହୁଛ କ'ଣ ହେଲା ତମେ କାହିଁକି ସେ କଥା ଭାବୁଛ କହିଲ ହଁ ସବୁ କଥା ତ ଠିକ୍ ହେଇସାରିଲାଣି ତା ଛଡ଼ା ଆକାଂକ୍ଷାକୁ ପୋଲିସ ଆରେଷ୍ଟ କଲାଣି ଏଇ ଦିନେ ଦୁଇ ଦିନ ଭିତରେ ତା ବିରୁଦ୍ଧରେ ଯେଉଁ ପ୍ରମାଣ ଅଛି ସେଇଟା ପ୍ରୁଭ୍ ହେଇଯିବ ସେମାନେ ଜାଣିଯିବ ସେ ନାଟକ କରୁଥିଲା ବୋଲି ତାପରେ ସେ ସବୁଦିନ ପାଇଁ ଜେଲ୍ ଯିବ ବାସ୍ ସରିଲା ପୁଣି କେମିତି ଭାବୁଛ ଆରେ ତମେ ଏ ବିଷୟରେ ଫୋକସ୍ଡ ଅଛ ବୋଲି ସେଇ କଥାଟା ତମ ମୁଣ୍ଡରେ ଅଛି ସେଥିପାଇଁ ତମ ଟେନସନ୍ ଲାଗୁଛି ତମେ ସେ କଥା ଭାବନି ଛାଡ଼ି ଦିଅ ବାସ୍ ସରିଲା କାହିଁ ସବୁବେଳେ ସେ କଥା ଭାବୁଛ ଅର୍ଜୁନ ମୁଁ ବହୁତ କନଫ୍ୟୁଜନ୍ ଭିତରେ ଅଛି ଆଉ ମୁଁ ଏ କନଫ୍ୟୁଜନ୍ ଭିତରୁ ବାହାରିବାକୁ ଚାହୁଁଛି ଆନିନି କାହିଁ ସେମିତି ଅଛୁ ଡୋଣ୍ଟ ୱରି ସେମିତି କିଛି ବି ହେବନି ଜଷ୍ଟ ରିଲାକ୍ସ ମୋ ଉପରେ ଭରସା ଅଛି କେମିତି କିଛି ହେବନି ସ୍ମାଇଲ୍ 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 ଇଏ କ'ଣ ଏତେ ଛୋଟିଆ ସ୍ମାଇଲ୍ଟେ ଏତେ ଭଲ ଗିଫ୍ଟ ଦେଲି ଏଇ ଛୋଟିଆ ସ୍ମାଇଲ୍ରେ ବଡ ସ୍ମାଇଲ୍ ଦେଲ ବହୁତ ବଡ ୟେସ୍ ଦ୍ୟାଟ୍ସ ଇଟ୍ ମୋତେ ଟିକେ କହିବାର ଥିଲା ନା ମୋତେ କହିଥିଲେ ତ ମୁଁ ତମ ସାଙ୍ଗରେ ଅଫିସ ବାହାରି ଯାଇଥାନ୍ତି ଏମିତି ମୁଁ ତମକୁ କହିଥିଲି ମୁଁ ତମକୁ ଅଫିସ କାମରେ ହେଲ୍ପ କରିବି ବୋଲି ହଁ ବୁଝିଲି କଥା କ'ଣ କି ଅର୍ଜୁନ ଏମିତି ଛୋଟିଆ ଛୋଟିଆ କାମରେ ବୁଲାବୁଲି କରିକି ପୁରା ବୋର୍ ହେଇଗଲିଣି ମୁଁ ଭାବିଛି କ'ଣ ଡିସାଇଡ଼ କରିସାରିଛି କେବଳ ଗୋଟିଏ ଜାଗାରେ ସେଟଲ୍ ହେଇଗଲେ ହିଁ ମୋ ମୁଣ୍ଡ ଚିନ୍ତା ଯିବ ମାମୁଁ ମାଇଁ କହୁଥିଲେ ତମେ କୁଆଡ଼େ ବ୍ରେକଫାଷ୍ଟ ନ କରି ବାହାରିଯିବ ଇଏ କେମିତିଆ କଥା ଯେ ଜମା ବି ଭଲ କଥା ନୁହଁ ସେଥିପାଇଁ ମୁଁ ତମ ପାଇଁ ବିସ୍କୁଟ୍ ନେଇ ଆସିଛି ନିଅ ଏ ଅର୍ଜୁନ ମୁଁ ବାହାରିଲି ହଁ ସାଙ୍ଗେ ସାଙ୍ଗେ ପହଞ୍ଚିବି ବେଶୀ ଡେରି ହବନି ମୋ ହଁ ହଁ ରଖୁଛି ହଁ ରୋଶନି ତୋ ମାଇଁକି କହିଦେବୁ ମୁଁ ଅଫିସ ବାହାରିଗଲେ ଠିକ୍ ଅଛି ହେଲେ ବିସ୍କୁଟ୍ଟା ଯାହା କୁହ ମାମୁଁ ଲୋକ ଆଜିକାଲି ବଡ଼ ସ୍ୱାର୍ଥପର ହେଇଗଲେଣି କମ୍ପାନୀ ଚେଞ୍ଜ କଲା ପରେ ପୁରୁଣା ପାର୍ଟନର୍ସକୁ ଏତେ ଟିକେ ହିଁ ପଚାରୁନା ଠିକ୍ ଅଛି ନୋ ପ୍ରବ୍ଲେମ୍ କିଛି ଅସୁବିଧା ନାହିଁ ହେଲେ ଏ କଥା ବି ତ ମନେ ରଖିବା ଦରକାର ନା କି ମୁଁ ତମ ଭଣଜା ବୋଲି ନା ସେଇଟା ବି ଭୁଲିଗଲାଣି ହଁ ସମ୍ପର୍କ ଯେଉଁ ଜାଗାରେ ରହିବା କଥା ସେଇଠି ଅଛି ଭଣଜା ଆଉ ଆଗକୁ ବି ରହିବ ହେଲେ ତୋ ସାଙ୍ଗରେ ମୁଁ ଯେଉଁ ସବୁ କାମ କରିଥିଲି ସେସବୁ ଭୁଲିଯାଇଛି ଆଉ ଯଦି ପାରୁଛୁ ତୁ ବି ଭୁଲି ଯା ନୂଆକିରି ଜୀବନ ଆରମ୍ଭ କର ଅର୍ଜୁନ ସାଙ୍ଗରେ ନିଶ୍ଚେ ଯା ମାନିନୁ କାହିଁକି ହଇରାଣ କରୁଛୁ କ'ଣ ତତେ ମିଳିବ ସେଥିରୁ ଶୁଣ ଭଣଜା ଆଗକୁ ଜୀବନକୁ କେମିତି ଭଲରେ ବିତେଇବ ସେ ବିଷୟରେ ଚିନ୍ତା କର ଯାଅ ଯାଅ ମାମୁଁ ଏସବୁ ପ୍ରବଚନ ତମେ ଆଉ କାହାକୁ ଶୁଣିବ ମୋତେ ନୁହଁ ମୁଁ ଏବେ ଜିମ୍ରେ ୱାର୍କଆଉଟ୍ କରିସାରିଲା ପରେ ଗୋଟେ ଫ୍ରେଶ୍ ମୁଡ଼୍ରେ ଅଛି ସୁଧୁରି ଯା ଭଣଜା ଏମିତି ନ ହଉ ଏ ଚୁଟି ତ ତଣ୍ଟି ଚିପିଲା ତ Thank you.
ये तो एकदम पागल के भाई बिहेव करुचे हेले एमती नुहे तो कि मुझु ये पाखे अच्छी से मत देखे एमती जाशु रियाक्ट कर ये टाइप रो हरकत तो जड़े पगल ही केवल करें मत लगुच आकांक्षा सतरे बोध पगल हो जाए कथ सीधा तुम कथ कौन सुन एम कौन काम अच्छे तुम एत व्यस्त कौन ब्रेकफास्ट तो कर दी जाओ निहा टिके बुझिया को चेष्टा करो ऑफिस रे मोर एटा अर्जेंट काम अछि मो पर टिके भी समय नहीं ओके फाइन फाइन ओके फाइन किछि न हले नहीं एटलीस्ट चा बिस्किट तो खाइ दे कि जा ओ फोन नेहा तुम बुझुन कहीं मो पाखे टिके हेले भी समय नहीं हला अरे अरे सिद्धार्थ बिल्कुल बिल्कुल मु तुम छाड़ी एक्चुअली सिद्धार्थ मत तुम टे कह तुम एक्जाक्टली चालटा कौन ना मैंने काली रात्रि भी तुम लेट्रे घर को फेरल हाँ
ସେ ପୁଣି ବାହାରୁ ଖାଇକି ଆସିଥିଲ, ଖାଇକି ଆସିଲୁ ନା? ଆଉ ଆଜି ବି ଏମିତି ସକାଳୁ ସକାଳୁ ବାହାରି ଯାଉଛ ଅଫିସ, ବ୍ରେକଫାଷ୍ଟ ଖାଇବା ପାଇଁ ତମ ପାଖରେ ସମୟ ନାହିଁ, ଆଜି ବି ବ୍ରେକଫାଷ୍ଟ ଖାଉନ, କାଲି ଡିନର ବି ଖାଇନଥିଲ, କ'ଣ ମାନେ ହେଇଛି କ'ଣ ତମର? ତମେ ସେସବୁ କଥା ବୁଝିପାରିବନି ନେହା, ଅଫିସରେ ମୋର କେତେ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଅଛି। ଆଚ୍ଛା, ଅଫିସର ଆସାଇନମେଣ୍ଟ? ସିରିୟସଲି, ତମେ ପୁଣି ଅଫିସର ଆସାଇନମେଣ୍ଟ ପାଇଁ ଏତେ ସିରିୟସ କେବେଠୁ? ଆଉ ତା ଛଡ଼ା ଗୋଟେ କଥା ମୋତେ ତମେ କୁହ, ଅଫିସରେ ତମର ଏମିତି କେଉଁ କାମଟା ଅଛି ଯେଉଁଟା ତମେ ମୋତେ କହିଲେ ମୁଁ ବୁଝିପାରିବିନି? ସିଦ୍ଧାର୍ଥ, ପ୍ରଥମ କଥା ହେଲା ମୁଁ ଗୋଟେ ଏଜୁକେଟେଡ୍ ଲେଡ଼ି, ଦ୍ୱିତୀୟରେ ମୁଁ ତୁମ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ ହିସାବରେ ତମର ପ୍ରତ୍ୟେକଟି କଥା ଜାଣିବାର ଅଧିକାର ମୋର ଅଛି। ନେହା, ମୁଁ ମାନୁଛି ତମେ ମୋ ସ୍ତ୍ରୀ, ବଟ୍ ମୋର ମାଲିକାଣୀ ନୁହଁ, ଆଉ ମୁଁ ବି ତମର କେଉଁ ଚାକର ନୁହଁ ଯେ ତମେ ମୋତେ ସବୁବେଳେ ଏମିତି ହାକିମଗିରି ଦେଖିବ, କି କେଉଁ ଚାବି ନେତା ନୁହଁ ଯେ ତମେ ଦିନ ରାତି ନିଜ ପଣତକା ନିମିତ୍ତରେ ମୋତେ ବାନ୍ଧି ରଖିଥିବ। ଗୋଟେ କଥା କାନ ଖୋଲିକି ଶୁଣି ରଖ ନେହା, ଯଦି ତମେ ସବୁବେଳେ ମୋତେ ଜବରଦସ୍ତି ନିଜ ପାଖରେ ଏମିତି ରଖିବାକୁ ଚେଷ୍ଟା କର, ତାହେଲେ ଏମିତି ଗୋଟେ ଦିନ ଆସିବ ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯିବି। ସିଦ୍ଧାର୍ଥ ବାବା ତମ ଉପରେ ଏମିତି ପାଟି କରି କାହିଁକି ଚାଲିଗଲେ? କ'ଣ ହେଇଛି କି ତାଙ୍କର? ସବୁବେଳେ ଆପଣ ଆମ ମଝିରେ କାହିଁକି ବସୁଛନ୍ତି? କ'ଣ ପାଇଁ ମୁଁ ସବୁବେଳେ ଆପଣଙ୍କୁ ଆନ୍ସର ଦେବି? ଆପଣ ତାର କିଛି କାମ ଧନ୍ଦା ନାହିଁ। ନାଇଁ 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 ନାଇଁ, ମୋ ଗୋଡ଼ିଆ ରାନୀର ମୁଁ ବାହାଘର କରିଦେବି, ହଁ ତୋ ବର ଆସିବ, କେତେ ମଜା ହବ ନାଇଁ? ତୋ ବର ଘୋଡ଼ା ଗାଡ଼ିରେ ଆସିବ, ଘୋଡ଼ା ଗାଡ଼ି କେମିତି ଆସିବ, ନେଇକି ଆସିବ, ସମସ୍ତେ ଦେଖିଲେ କହିବେ ବାହାଘର ହବ ତ ଏମିତି ବାହାଘର ହବ। ଆଲୋ ଆଲୋ, ବର ନା କହିବା ପାଇଁ ତତେ ଏତେ ଲାଜ ମାଡ଼ୁଛି? କହୁନୁ କହ କହ, ଆଉ କାହାକୁ କହିବେନି, ଏଠି କେହି ଜାଣିପାରିବେନି, କହୁନୁ କହ କହ, ଆଉ କହ କହ, ଏତେ ଲାଜ, ଲାଜ ଲାଗୁଛି ନା, ଛାଡ଼ କହୁନୁ। ତୁ କହିବୁ ନା ମୁଁ କହିବି? କହିଲୁ କହିବି, ମୁଁ କହିବି, ସମସ୍ତଙ୍କୁ କହିଦେବି, କହିବି ତୋ ବର ନା ହଉଛି ଅର୍ଜୁନ। ସରି, ଆଜି ମୁଁ ହସ୍ପିଟାଲ ଯାଇପାରିବିନି,
एक्चुअली मोर गोटे पर्सनाल काम अच्छे तो हाँ हाँ ओके थैंक यू Mm-hmm.